ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଯେଉଁମାନେ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି ଖବର, ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ନିଯୁକ୍ତି। ଆସନ୍ତୁ ଜାଣିବା କେମିତି ପାଇବେ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟରେ ନିଯୁକ୍ତି ଏବଂ ବୟସ ସୀମା କ'ଣ ରହିଛି ଆଉ କେତେ ରହିବ ସାଲେରୀ ଆଉ କେମିତି ଆପଣ ଏଥିରେ ଆପ୍ଲାଏ କରିପାରିବେ। ବିଲକୁଲ ଆପଣଙ୍କୁ ଫ୍ରି, ଆପଣଙ୍କୁ କୌଣସି ଚାର୍ଜେସ୍ ଲାଗିବ ନାହିଁ ଆପ୍ଲାଏ କରିବା ପାଇଁ। ଯେଉଁମାନେ ବି ଏହି ଭିଡ଼ିଓଟିକୁ ବର୍ତ୍ତମାନ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ, କାରଣ ଏହିପରି ଭଲ ଭଲ ଜବ୍ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ ଏହି ଚ୍ୟାନେଲରେ। ଆସନ୍ତୁ ଜାଣିବା କ'ଣ ରହିଛି ପ୍ରୋସେସ୍। ପ୍ରଥମେ ଦେଖିଦିଅନ୍ତୁ କମ୍ପାନୀର କ'ଣ ନାଁ ରହୁଛି, ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ଼୍। ଆଉ ଆପଣଙ୍କୁ ଜବ୍ର ଟାଇପ୍ ରହୁଛି ଆପଣଙ୍କର ପରମାନେଣ୍ଟ ଜବ୍ ଏଥିରେ ମିଳିବ। ଆଉ କ୍ୟାଟାଗୋରୀ ରହୁଛି ଆପଣଙ୍କର କମ୍ପାନୀ ଜବ୍। ଟୋଟାଲ୍ ଭ୍ୟାକେନ୍ସି, ବହୁତ ପ୍ରକାର ଭ୍ୟାକେନ୍ସି ବାହାରିଛି, ତ ଆପଣ ଯେଉଁଟାକୁ ଚାହିଁବେ ସେଇଟାକୁ ଆପ୍ଲାଏ କରିପାରିବେ। ତାର ଆପ୍ଲିକେସନ୍ ମୋଡ଼୍ ରହିବ ଅନଲାଇନ୍ରେ। ଆପଣଙ୍କୁ ଅନଲାଇନ୍ରେ ଫର୍ମ ଭରିବା ପାଇଁ ପଡ଼ିବ। ଫର୍ମଟିକୁ ଭରିବା ପୂର୍ବରୁ ଆସନ୍ତୁ ଜାଣିନେବା କ'ଣ ରହିଛି ଏଜୁକେସନ୍ କ୍ୱାଲିଫିକେସନ୍, କେମିତି ଫର୍ମଟିକୁ ଭରିବେ, ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ ଜଣାଇବି। ଯଦି କୌଣସି ଅସୁବିଧା ହେବ, ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ପୁରା ବୁଝେଇଦେବି। Education qualification: as per Jindal Steel Power recruitment official notification, candidate should have complete 10th and 12, diploma, ITI, graduation, PG, କୌଣସି ବି ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଆପଣଙ୍କୁ ପାସ୍ କରିବା ପାଇଁ ପଡ଼ିବ, ପାସ୍ କରିଥିବାର ଦରକାର। ଆଉ ଆପଣଙ୍କ ଷ୍ଟ୍ରିମ୍ କୌଣସି ବି ହେଇଥିଲେ ଚଳିବ, ଆର୍ଟ୍ସ, କମର୍ସ, ସାଇନ୍ସ। ଏଜ୍ ଡିଟେଲ୍ସରେ ଆପଣଙ୍କୁ ମିନିମମ୍ ଏଜ୍ 18 ବର୍ଷ ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 40 ବର୍ଷରୁ ଅଧିକା ହେଇନଥିବା ଦରକାର। ଏଜ୍ ରିଲାକ୍ସେସନ୍ ଅଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ। OBC candidate ପାଇଁ 3 ବର୍ଷ ଅଛି, ଏସ୍ ସି, ଏସ୍ ଟି, PW ପାଇଁ 5 ବର୍ଷ ଅଛି, ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 5 ବର୍ଷ ଅଛି ଆଉ PWD, SC, ST 15 ବର୍ଷ ପାଇଁ ଅଛି। ତ ଏହିପରି ରହିଛି ବୟସର ସୀମା। ଯଦି ଆଉ କିଛି ଇନଫର୍ମେସନ୍ ଚାହୁଁଛନ୍ତି, ତ ଆପଣ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିପାରିବେ, ତ ପୁରା ଇନଫର୍ମେସନ୍ ଆପଣଙ୍କୁ ମିଳିପାରିବ। ଦେଖନ୍ତୁ, ଆପ୍ଲିକେସନ୍ ପାଇଁ ଫିସ୍ ପୁରା ଫ୍ରି ରହିଛି। ଜେନେରାଲ୍ କ୍ୟାଣ୍ଡିଡେଟ୍ ପାଇଁ ଫ୍ରି, EWS ପାଇଁ ଫ୍ରି, ଓବିସିଙ୍କ ପାଇଁ ଫ୍ରି, ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ପୁରା ଫ୍ରି ରହିଛି, ଏସ୍ ସି, ଏସ୍ ଟିଙ୍କ ପାଇଁ ବି ଫ୍ରି ରହିଛି। ପୁରା ସମସ୍ତଙ୍କ ପାଇଁ ଫ୍ରି ରହିଛି, କୌଣସି ଚାର୍ଜେସ୍ ଲାଗିବନି। ତ ଆପ୍ଲାଏ କରିବା ପାଇଁ କୌଣସି ବି ଅସୁବିଧା ହେବନି। ଯଦି ବି କୌଣସି ଅସୁବିଧା ହେଉଛି, ତ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ବୁଝେଇଦେବି। ଶେଷରେ ଦେଖିଦିଅନ୍ତୁ କ'ଣ କ'ଣ ସାର୍ଟିଫିକେଟ୍ ଲାଗିବ ଆପଣଙ୍କୁ। କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମେନସନ୍ ସାର୍ଟିଫିକେଟ୍, ଯାହା ବି ମେନସନ୍ କରାହେଇଥିଲା ସେଇଟା ଲାଗିବ। ଆପଣଙ୍କର ଡେଟ୍ ଅଫ୍ ବାର୍ଥ, SSLC ବା HSC, ସେଇଟାକୁ ଦେଖାଯିବ। କଲର୍ସ, ଦୁଇଟା କଲର୍ ସାଇଜ୍ ଫଟୋ ଦରକାର। କାଷ୍ଟ ସାର୍ଟିଫିକେଟ୍ ଦରକାର। ଯଦି କିଛି ଏକ୍ସପିରିଏନ୍ସ ଅଛି, ଆପଣ କେଉଁଥିରେ ବି ଜବ୍ କରିଥିଲେ ପୂର୍ବରୁ, ସେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଏଠି ଆପଣ ମେନସନ୍ କରିପାରିବେ, ଆପଣ ଅପଲୋଡ଼ କରିପାରିବେ। ଧନ୍ୟବାଦ।